ବଣ ପାହାଡ଼ ଘେରା ଏଇ ଆମ ମୟୂରଭଞ୍ଜ ଜିଲ୍ଲା। ତ ଆପଣମାନେ ପୂଜା କହିଲେ କେବଳ ମନ୍ଦିରରେ ପୂଜା ପାଉଥିବା ଦେବାଦେବୀଙ୍କୁ ଜାଣିଥିବେ, କିନ୍ତୁ ଏମିତି ବି ଦେବାଦେବୀ ଅଛନ୍ତି ଯେଉଁମାନେ ମନ୍ଦିରରେ ନ ପୂଜା ପାଇ ପାହାଡ଼ ଉପରେ ପୂଜା ପାଉଛନ୍ତି। ତେବେ ଚାଲନ୍ତୁ, ଆମ ମୟୂରଭଞ୍ଜ ଜିଲ୍ଲାରେ ଏମିତି 10ଟି ପାହାଡ଼ ଉପରେ ପୂଜା ପାଉଥିବା ଦେବାଦେବୀଙ୍କ ବିଷୟରେ ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ନମ୍ବର 10, ସାନଶିଳା ଘାଟି ଟେମ୍ପୁଲ। ଏ ହେଉଛି ଆମ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକରେ ଦେଖିବାକୁ ମିଳୁଥିବା ଏକ ପାହାଡ଼ ଉପରେ ରହିଥିବା ମନ୍ଦିର। ଏହି ସାନଶିଳା ଘାଟି ଟେମ୍ପୁଲ ପାଖରେ ରହିଛି ଆଉ ଏକ ମନ୍ଦିର, ଯାହାକୁ ଆମେ ମହିମା ମଠ କହିଥାଉ, ଯାହାକି ବାଲିଯୋଡ଼ାରେ ଦେଖିବାକୁ ମିଳେ ଏବଂ ଏ ଆସୁଛି ଆମ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକରେ। ନମ୍ବର 9, କୁମ୍ଭୀରାହୁଡ଼ି। ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହେଉଛି କୁମ୍ଭୀରାହୁଡ଼ି, ଯାହାକି ଖୁଣ୍ଟା ବ୍ଲକରେ ରହିଛି ଏବଂ ମକର ସଂକ୍ରାନ୍ତି ଠାରୁ ଏହିଠାରେ ଏକ ସପ୍ତାହ ଧରି ମେଳା ଲାଗିଥାଏ। ଏହି କୁମ୍ଭୀରାହୁଡ଼ିର ଏକ ବିଶେଷତ୍ୱ ହେଉଛି, ପଥରକୁ ପଥର ବାଡ଼େଇଲେ ଘଣ୍ଟିର ଆବାଜ ହୋଇଥାଏ। ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏହି କୁମ୍ଭୀରାହୁଡ଼ିକୁ ବୁଲିବାକୁ ମକର ସଂକ୍ରାନ୍ତିରେ ଆସିଥାନ୍ତି। ନମ୍ବର 8, ଶମୀ ବୃକ୍ଷ। ଏହା ଆସୁଛି ଆମ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକରେ। ତ ଆପଣମାନେ ତ ଜାଣିଛନ୍ତି, ମହାଭାରତ ସମୟରେ ପଞ୍ଚୁ ପାଣ୍ଡବମାନେ ଅଜ୍ଞାତବାସ କାଳରେ ଏହିଠାରେ ଅସ୍ତ୍ରଶସ୍ତ୍ର ଲୁଚାଇଥିଲେ ଏବଂ ଏହି ଶମୀ ବୃକ୍ଷରେ ମକର ସଂକ୍ରାନ୍ତିରେ ବଡ଼ ମେଳା ଲାଗିଥାଏ। ନମ୍ବର 7, ବିଶିପୁର ପାହାଡ଼ ପୂଜା ଏବଂ ଏହା କରଞ୍ଜିଆ ବ୍ଲକରେ ଦେଖିବାକୁ ମିଳେ। ପାହାଡ଼ ଉପରେ ମା ସାହାଡ଼ା ସୁନ୍ଦରୀ ପୂଜା ପାଉଛନ୍ତି, ଯାହାକୁ ଆମେ ବିଶିପୁର ପାହାଡ଼ ପୂଜା ବୋଲି କହିଥାଉ। ନମ୍ବର 6, ନସ୍କରିଆ ପାହାଡ଼। ଏହି ପାହାଡ଼ରେ ପୂଜା ପାଉଛନ୍ତି ବାବା ନସ୍କରିଆ ମହାଦେବ। ଏହା ଗୋରୁ ମହିଷାଣୀରେ ଦେଖିବାକୁ ମିଳେ। ପାହାଡ଼ ଚଢ଼ି ପାହାଡ଼ ଶିଖରରେ ପୂଜା ପାଉଛନ୍ତି ବାବା ନସ୍କରିଆ ଏବଂ ପ୍ରତିବର୍ଷ ଶିବରାତ୍ରି ସମୟରେ ଅନେକ ଜନସମାଗମ ଦେଖିବାକୁ ମିଳେ ଏହି ପାହାଡ଼ରେ। ନମ୍ବର 4, ଦୁଆରଶୁଣି ଘାଟି। ଏହି ଘାଟିରେ ଆପଣମାନେ ପୂଜା ତ ତଳେ ହୁଏ, କିନ୍ତୁ ଲୋକମାନେ ବ୍ରିଟିଶ ଅମଳର ଗୁମ୍ଫା ଦେଖିବାକୁ ପାହାଡ଼ ଉପରକୁ ଚଢ଼ିଥାନ୍ତି, ଯାହାକୁ ଆମେ ଘାଟି ମେଳା ମଧ୍ୟ କହିଥାଉ ଏବଂ ଏହି ଦୁଆରଶୁଣି ଘାଟି ମେଳାକୁ ମକର ସଂକ୍ରାନ୍ତିରେ ଲୋକମାନେ ପ୍ରବଳ ବୁଲିବାକୁ ଆସିଥାନ୍ତି। ନମ୍ବର 5, ଦେବକୁଣ୍ଡର ମା ଅମ୍ବିକା ମନ୍ଦିର, ଯାହାକି ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକରେ ରହିଛି ଏବଂ ପାହାଡ଼ ଶୀର୍ଷରେ ପୂଜା ପାଉଛନ୍ତି ମା ଅମ୍ବିକା। ଏହି ପୀଠଟି ଘଞ୍ଚ ଜଙ୍ଗଲ ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କ ମଧ୍ୟରେ ରହିଛି। ତଥାପି ମୟୂରଭଞ୍ଜର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଲୋକମାନେ ବୁଲିବାକୁ ଆସିଥାନ୍ତି। ନମ୍ବର 4, କାକରେଶ୍ୱର ହନୁମାନ ମନ୍ଦିର, ଯାହାକି ସାମାଖୁଣ୍ଟା ବ୍ଲକରେ ରହିଛି। ସାମାଖୁଣ୍ଟା ବ୍ଲକର କାକରପାଣି ଗ୍ରାମ ନିକଟରେ ପାହାଡ଼ ଉପରେ ପୂଜା ପାଉଛନ୍ତି ହନୁମାନ କାକରେଶ୍ୱର। ନମ୍ବର 3, ଅଠର ଦେଉଳ ପୀଠ। ଏହା ଶିମିଳିପାଳର ଘଞ୍ଚ ଜଙ୍ଗଲ ଏବଂ କୋର୍ ଏରିଆରେ ଅବସ୍ଥିତ, ଯାହାକି ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ବର୍ଷର ଗୋଟିଏ ଦିନ ପୂଜା କରିଥାନ୍ତି, ଯାହାକି ଶିମିଳିପାଳ ପାହାଡ଼ର ମଧ୍ୟରେ ରହିଛି। ନମ୍ବର 2, ଟୁଙ୍କି ୱାଟରଫଲ୍ ଖୁଣ୍ଟା ବ୍ଲକରେ ଏବଂ ସୀତାକୁଣ୍ଡ ୱାଟରଫଲ୍ ସାମାଖୁଣ୍ଟା ବ୍ଲକରେ ଶିବ ଏବଂ ହନୁମାନ ପାହାଡ଼ର ଗୁମ୍ଫାରେ ପୂଜା ପାଉଛନ୍ତି। ନମ୍ବର 1, ବାଙ୍ଗରିପୋଷି ବ୍ଲକର ଭୁଆଶୁଣିର ଉଦାଳି ଗ୍ରାମରେ ରହିଥିବା ସାତପୁଟୁଳି ପାହାଡ଼, ଯେଉଁଠି ପାହାଡ଼ର ଶୀର୍ଷରେ ପୂଜା ପାଉଛନ୍ତି ମା ସାତପୁଟୁଳି, ଯାହାକୁ ଆମେ ପାହାଡ଼ ପୂଜା ନାଁରେ ଜାଣିଥାଉ ଏବଂ ଏହା ମୟୂରଭଞ୍ଜ ଜିଲ୍ଲାର ହିଲ୍ସ ଫେଷ୍ଟିଭାଲ ନାମରେ ଖୁବ୍ ଜଣାଶୁଣା। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଦେବେ। Thanks for watching.